ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବା ପାଇଁ। ହି ହି, ଜୋକ୍ ଅଫ୍ the part. ମୁଁ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି, ଯେଉଁଟାକି ଆପଣମାନେ 3 ଦିନ ହେଲା ଦେଖୁଛନ୍ତି ସେଇ ଏକା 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 ଏକା। ଘର କାମ କର, ଖାଅ, ପିଅ, ଶୁଅ। ଘର କାମ କର, ଖାଅ, ପିଅ, ଶୁଅ। କାଲି ମୋ ସ୍ୱାମୀ ମୋତେ କ'ଣ କହିଲେ ଜାଣିଛ? କହିଲେ, "କାହିଁ ଏତେ ପରିଶ୍ରମ କରିକି ଭିଡ଼ିଓ ବନଉଛୁ? ଭ୍ୟୁଜ୍ ତ ଯାଉନି, କାହିଁ ବେକାର ବନଉଛୁ?" ମୁଁ କହିଲି, ମୁଁ ନିଜ ପାଇଁ ବନଉଛି ମୁଁ ଭିଡ଼ିଓ। ଆରେ, କାଲିକା ଡେଟ୍ରେ ଦୁନିଆକୁ ତ କେହି ପରମାନେଣ୍ଟ ଆସିନାହାନ୍ତି ନା। କାଲିକା ଡେଟ୍ରେ ମୁଁ ମରି ଗଲେ ମୋ ଝିଅ ତ ଦେଖିବ ନା, କହିବ, "ମୋ ମମି, ବା ମୋ ମମି ଏମିତି ଭିଡ଼ିଓ ବନଉଥିଲା, ଏମିତି କାମ କରୁଥିଲା, ଏମିତି ଦିଶୁଥିଲା।" କିଛି ତ ତା ପାଖରେ ଥିବ ନା ସେ ଯେତେବେଳେ ବଡ଼ ହେବ। ତ ମୁଁ ମୋ ନିଜ ପାଇଁ ବନଉଛି ଭାଇ। ସୋସିଆଲ୍ ମିଡ଼ିଆ ଏମିତି ଗୋଟେ ଜାଗା, ଯେଉଁ ଭିଡ଼ିଓ ଛାଡ଼ିଦେବ, ସେଇଟା ବର୍ଷ ବର୍ଷ, ଯୁଗ ଯୁଗ ପାଇଁ ରହିଗଲା। ତ ସେଇଥିପାଇଁ ମୋ ଝିଅ ଯେତେବେଳେ ତା'ର ମନ ହେବ, ଇଚ୍ଛା ହେବ, ମୋ ଝିଅଟା ଯଦି ଜାଣିଥିବ, ହଁ, ସେଇ ଭିଡ଼ିଓ ରହିଲା। ତ ହଁ, ଆଉ କ'ଣ କହୁଥିଲି? ଏଇଠି ଯେମିତି ମୁଁ ରେଡ଼ି ହେଇଯାଉଛି ମୋର ନିତ୍ୟକର୍ମ ସାରିକି ମୁଁ କାମ କରିବା ପାଇଁ, କାରଣ ମୁଁ ସବୁବେଳେ ମୋର ଯେଉଁ ବାସି କାମ ମୁଁ ଜଲ୍ଦି ସାରିଦିଏ, ମାନେ ଉଠିଲା ପରେ ସାରିଦିଏ, ତାପରେ ମୁଁ ଗାଧାଏ। କିନ୍ତୁ ଗୋଟେ କାମ ରହିଯାଇଥିବା ଯୋଗୁରୁ, ମାନେ ଠାକୁର ପୂଜା ଯେହେତୁ ମୋତେ କରିବାର ଥିଲା, ସବୁବେଳେ ମୋ ସ୍ୱାମୀ ପତିଦେବ କରିଦେଇକି ପଳାନ୍ତି। କିନ୍ତୁ ସ୍ୱାମୀ ଯେହେତୁ କରିନଥିଲେ, ମୋତେ କରିବାର ଥିଲା। ତ ସୋ that ମୁଁ ସକାଳୁ ଉଠି ଗାଧୋଇ ପାଧେଇକି ଟିକେ ଜଲ୍ଦି ରେଡ଼ି ହେଇଯାଇଥିଲି। ତାପରେ ମୋର ଏଜ୍ ୟୁଜୁଆଲ୍ ଝାଡ଼ୁ ପୋଛା, ବର୍ତ୍ତନ କରିଦେଇଥିଲି। ଏସବୁ ଝଡ଼ାଝଡ଼ି କାମ କରିଦେଲା ପରେ ତାପରେ ମୁଁ ପଳେଇଥିଲି ଠାକୁର ପୂଜା କରିବା ପାଇଁ। ଆକ୍ଚୁଆଲି କ'ଣ କହିବି, ମୁଁ ବେଶୀ ମାନେ ଏକ୍ୱେଣ୍ଟେଡ଼ ନୁହଁ ଯେହେତୁ ନା, କ୍ଲିପ୍ ନେବା ମୁଁ ଭୁଲି ଯାଉଛି ସବୁ ଜିନିଷ। ବହୁତ ମାନେ କଷ୍ଟଦାୟକ ସତରେ ଭିଡ଼ିଓ ବନେଇବାଟା। ମାନିବାକୁ ପଡ଼ିବ, ଯେଉଁମାନେ ସବୁ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର୍ ଅଛନ୍ତି, ତାଙ୍କୁ ଆକ୍ଚୁଆଲି ମାନିବାକୁ ପଡ଼ିବ। ଖାଲି ଆମେ ଦେଖିଦେଉଛୁ ଗୋଟେ ମିନିଟ୍ର ଭିଡ଼ିଓ, 2 ମିନିଟ୍ର ଭିଡ଼ିଓ ବା ଆଉ ଏନ୍ଜୟ କରୁଛୁ। କିନ୍ତୁ ଯେଉଁମାନେ କରୁଛନ୍ତି ପରିଶ୍ରମ ତା ପଛରେ ବହୁତ, ବାପରେ, ବହୁତ। ତ ମୁଁ ସେଇଥିପାଇଁ ନା ଯେତିକି ପାରୁଛି ମୁଁ ସେତିକି କରୁଛି। ବେଶୀ ମାନେ ଅଲରେଡ଼ି ମୋତେ ବହୁତ ସାରା ମୋ ଉପରେ ପ୍ରେସର୍ ଅଛି ଘର କାମର, କାରଣ ଯେହେତୁ ଏଇ ନୂଆ ଘରକୁ ସିଫ୍ଟ ହେଲା ପରେ ଚାକରାଣୀ ସେମିତି କେହି କିଛି ଭଲ ମିଳୁନାହାନ୍ତି। ଗୋଟେକୁ ରଖିଥିଲି ତ କିଛି ଅସୁବିଧା ରହିଲା ବୋଲି ତାକୁ ବି କାଢ଼ିବାକୁ ପଡ଼ିଲା। ତ ସେଥିପାଇଁ ବହୁତ ପ୍ରେସର୍ ଏବେ ବର୍ତ୍ତମାନ ସମୟରେ ତ ବହୁତ ପ୍ରେସର୍ ମୋ ଉପରେ ରହୁଛି, କାମ ପ୍ରେସର୍, ଛୁଆ ପ୍ରେସର୍। ତ ମୁଁ ବେଶୀ କ୍ଲିପ୍ ନେଇପାରୁନି। ତା ସହିତ ଭିଡ଼ିଓ ମେଣ୍ଟେନ୍ କରିବାଟା ମୋ ପାଇଁ ବହୁତ କଷ୍ଟଦାୟକ ହେଇଯାଉଛି।